ପିଲାମାନେ ଏବେ ଆମେ ଶିଖିବା ଐକାର ଯୁଗ। କ ସହିତ ଐ ମିଶେଇଲେ ହବ କଇ, ମାନେ କ ଯୁକ୍ତ ଇ ସମାନ କଇ। ସେମିତି ଖ ଯୁକ୍ତ ଇ ସମାନ ଖଇ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଐକାର ଯୋଗ କରି ଦେଖିବା। ଗ ଐକାର ଗଇ, ଘ ଐକାର ଘଇ, ଚ ଐକାର ଚଇ, ଛ ଐକାର ଛଇ, ଜ ଐକାର ଜଇ, ଝ ଐକାର ଝଇ, ଟ ଐକାର ଟଇ, ଠ ଐକାର ଠଇ। ଡ ଐକାର ଡଇ, ଢ ଐକାର ଢଇ, ଳ ଐକାର ଅଳଇ, ତ ଐକାର ତଇ, ଥ ଐକାର ଥଇ, ଦ ଐକାର ଦଇ, ଧ ଐକାର ଧଇ, ନ ଐକାର ନଇ। ପ ଐକାର ପଇ, ଫ ଐକାର ଫଇ, ବ ଐକାର ବଇ, ଭ ଐକାର ଭଇ, ମ ଐକାର ମଇ, ଜ ଐକାର ଜଇ, ର ଐକାର ରଇ, ଳ ଐକାର ଅଳଇ। ତାଲବେଶ ଐକାର ସଇ, ମୂର୍ଧନ୍ୟ ଐକାର ସଇ, ଦନ୍ତେଶ ଐକାର ସଇ, ହ ଐକାର ହଇ। ଆଗାମୀ ଭିଡିଓରେ ଐକାର ଯୋଗ କରି 2 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।